ହରେ କୃଷ୍ଣ। ଶ୍ରୀମଦ୍ ଭାଗବତ ଗୀତା ପ୍ରଥମ ଅଧ୍ୟାୟ ଦ୍ୱିତୀୟ ଶ୍ଳୋକରେ ଆମର ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ କ'ଣ ନା, ଦୃଷ୍ଟ୍ୱା ତୁ ପାଣ୍ଡବାନିକಂ ବ୍ୟୁଢ଼ಂ ଦୁର୍ଯ୍ୟୋଧନಂ ତଦା ଆଚାର୍ଯ୍ୟମ ଉପସଙ୍ଗମ୍ୟ ରାଜା ବଚନମ ଅବ୍ରବୀତ। କ'ଣ କହୁଛନ୍ତି ନା, ଦୃଷ୍ଟ୍ୱା ତୁ ପାଣ୍ଡବାନିକಂ ବ୍ୟୁଢ଼ಂ ଦୁର୍ଯ୍ୟୋଧନಂ ତଦା। ରାଜା ଦୁର୍ଯ୍ୟୋଧନ ପାଣ୍ଡବ ଓ ତାଙ୍କ ସେନାକୁ ବ୍ୟୁଢ଼ ରଚନା କରି ଠିଆ ହୋଇଥିବାର ଦେଖି ଆଚାର୍ଯ୍ୟ ଉପସଙ୍ଗମ୍ୟ, ଆଚାର୍ଯ୍ୟ କହିଲେ ତାଙ୍କର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଗଲେ ଏବଂ ଏହି କଥା କହିଲେ। ତ ଏଠି ଦୁର୍ଯ୍ୟୋଧନକୁ ରାଜା ବୋଲି ସମ୍ବୋଧନ କରୁଛନ୍ତି, କିନ୍ତୁ ସେଇ ସମୟରେ ସେ କ'ଣ ଥିଲେ ନା ଯୁବରାଜ ଥିଲେ। କିନ୍ତୁ ତଥାପି କାହିଁକି ତାଙ୍କୁ ରାଜା ବୋଲି ସମ୍ବୋଧନ କରାହେଇଛି ନା, କାରଣ ସେହି ସମୟରେ ସିଏ ପ୍ରଥମତଃ ଥିଲେ ରାଜାଙ୍କର ପୁତ୍ର। ଦୁର୍ଯ୍ୟୋଧନ ଥିଲେ କିଏ ନା ରାଜାଙ୍କର ପୁତ୍ର। ସିଏ ସେହି ସମୟରେ ରାଜ୍ୟର ସବୁ କାର୍ଯ୍ୟ ସମ୍ଭାଳୁଥିଲେ, ସବୁ ଦାୟିତ୍ୱ ସିଏ ନେଉଥିଲେ, ସବୁ ଡିସିସନ୍ ସିଏ ନେଉଥିଲେ। ତା ଛଡ଼ା ଯୁଦ୍ଧର ମୁଖ୍ୟ କାରଣ ବି ଥିଲେ ଦୁର୍ଯ୍ୟୋଧନ, କାରଣ ଦୁର୍ଯ୍ୟୋଧନର ସ୍ୱାର୍ଥ ଥିଲା। ସେ ନିଜ ସ୍ୱାର୍ଥ ପୂରଣ କରିବା ପାଇଁ ଯୁଦ୍ଧ କରିବାକୁ ସମସ୍ତଙ୍କୁ ଏକତ୍ରିତ କରିଥିଲା। ତେଣୁ ଏଠି ସଞ୍ଜୟ ରାଜା ବୋଲି କହୁଛନ୍ତି ଦୁର୍ଯ୍ୟୋଧନକୁ। ତା ଦୁର୍ଯ୍ୟୋଧନ କ'ଣ ଦେଖିଲେ ନା, ପାଣ୍ଡବ ସେନା ବ୍ୟୁଢ଼ ରଚନା କରି ଠିଆ ହୋଇଛନ୍ତି। ମାନେ ପାଣ୍ଡବ ସେନା ମାନେ ସିଷ୍ଟମେଟିକାଲି ଠିଆ ହୋଇଛନ୍ତି। ସେମାନେ ଖାଲି ବଜ୍ରବ୍ୟୁହରେ ଠିଆ ହେଇଥିଲେ, ସେମାନେ ଖାଲି ବାହାରୁ ବଜ୍ରବ୍ୟୁହରେ ଠିଆ ହୋଇନଥିଲେ, ସେମାନେ ତାଙ୍କ ମନ ଭିତରେ ବି ସମସ୍ତଙ୍କର ମନ, ସମସ୍ତଙ୍କର ମତ ସବୁ ଏକ ଥିଲା। ସମସ୍ତେ ତାଙ୍କର ମତ ପାର୍ଥକ୍ୟ ନଥିଲା। କିନ୍ତୁ ଦୁର୍ଯ୍ୟୋଧନଙ୍କ ସେନାରେ କିଛି ଉଭୟ ମତି ଥିଲେ, ମାନେ ଦୁଇ ଦୁଇ ପକ୍ଷକୁ ସମର୍ଥନ କରୁଥିଲେ। ଯେମିତିକି ଆମର ଦ୍ରୋଣାଚାର୍ଯ୍ୟ ଆଉ ତାଙ୍କର ପିତାମହ ଭୀଷ୍ମ, ଏମାନେ ଦୁଇ ଜଣ ଦୁଇ ପକ୍ଷକୁ ସମର୍ଥନ କରୁଥିଲେ। ତେଣୁ ଦୁର୍ଯ୍ୟୋଧନ ଧର୍ମ, ଭଗବାନ କୃଷ୍ଣ ପ୍ଲସ୍ ସମସ୍ତଙ୍କର ଏକ ମନକୁ ଦେଖିକି ନିଜେ ଭୟଭୀତ ହୋଇଯାଇଛନ୍ତି, କିମ୍ବା ତାଙ୍କର ଆଶଙ୍କା ସୃଷ୍ଟି ହେଇଛି କି ଆମେ ଏଇ ଯୁଦ୍ଧରେ ଜିତିପାରିବା କି ନାହିଁ। ତେଣୁ ସେ କ'ଣ କରିଛନ୍ତି ନା, ନିଜର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇଛନ୍ତି। ଯୁଦ୍ଧର ମେନ୍ ଲୋକ କିଏ ଥିଲେ ସେଠି? ତାଙ୍କର ମେନ୍ ସେନାପତି ଥିଲେ ଆମର ଭୀଷ୍ମ। କିନ୍ତୁ ସିଏ ଗଲେ କାହା ପାଖକୁ ନା ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ। ତ କାହିଁକି? ସେ ତ ଭୀଷ୍ମଙ୍କ ପାଖକୁ ଯିବା କଥା। ଭୀଷ୍ମ ତ ଦ୍ରୋଣାଚାର୍ଯ୍ୟଙ୍କଠୁ ପାୱାରରେ ବହୁତ ବେଶୀ, ତା ଛଡ଼ା ତାଙ୍କ ପାଖରେ ଇଚ୍ଛା ମୃତ୍ୟୁର ବି ବରଦାନ ଅଛି। ତଥାପି ସେ କାହିଁକି ଗଲେ ଆମର ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ? କାରଣ ଦ୍ରୋଣାଚାର୍ଯ୍ୟ ତାଙ୍କର ଗୁରୁ ଥିଲେ, କିନ୍ତୁ ତାଙ୍କର କିଛି ଫ୍ୟାମିଲି ରିଲେସନ୍ ନଥିଲା ତାଙ୍କ ସହିତ। ସିଏ ଗୁରୁ ଥିଲେ ଆଉ ସେ ତାଙ୍କର ଟିକେ ବେଶୀ ମାନେ ଅର୍ଜୁନଙ୍କ ପ୍ରତି ତାଙ୍କର, ଅର୍ଜୁନ ତାଙ୍କର ପ୍ରିୟ ଶିଷ୍ୟ ଥିଲେ। ତେଣୁ ସିଏ ଚାହୁଁନଥିଲେ କି ଅର୍ଜୁନ ତାଙ୍କର ପ୍ରିୟ ଶିଷ୍ୟ ହେଇଛି ବୋଲି ଇଏ ଯୁଦ୍ଧରେ କିଛି ଢିଲା କରନ୍ତୁ, ସିଏ ପୁରା ଫୁଲ୍ ଯୁଦ୍ଧ କରନ୍ତୁ ବୋଲି ଚାହୁଁଥିଲେ। ତେଣୁ ସିଏ ଯାହା ପ୍ରତି ଆମର ପ୍ରେମ ନଥାଏ, ତାକୁ ଯଦି ଆମେ ଆମ ପାଖକୁ, ଆମ ସାଇଡ଼କୁ ଆଣିକି ଆମର ସ୍ୱାର୍ଥ ସିଦ୍ଧି କରିବାକୁ ଚାହୁଁଥିବା, ତେଣୁ ତାଙ୍କୁ ଟିକେ ବେଶୀ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ। ତେଣୁ ଏଠି ସିଏ ତାଙ୍କୁ ଇମ୍ପୋର୍ଟାନ୍ସ ଫିଲ୍ କରିବା ପାଇଁ ତାଙ୍କୁ ଯାଇଥିଲେ କାହା ପାଖକୁ ନା ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇଥିଲେ। ତା ଛଡ଼ା ଯଦି ତାଙ୍କର ପିତାମହ, ନିଜ ପିତାମହ ରାଗି ଯାଆନ୍ତି, ସେ ପରେ ତାଙ୍କୁ ଅନ୍ୟ କିଛି ଉପାୟରେ ତାଙ୍କୁ ମାନେ ଖୁସି ପ୍ରସନ୍ନ କରିପାରିବେ, କିନ୍ତୁ ଦ୍ରୋଣାଚାର୍ଯ୍ୟ ରାଗିଗଲେ ଆଉ ତାଙ୍କୁ ଅନ୍ୟ ଉପାୟ ନାହିଁ। ତେଣୁ ସେ ଆମର ଦୁର୍ଯ୍ୟୋଧନ ସିଏ ଖାଲି ରାଜା ହେବାକୁ ଚାହୁଁଥିଲେ, ସେ ଖାଲି ସେମିତି, ସେ ବଡ଼ ରାଜନୀତିଜ୍ଞ ଥିଲେ। ସେମାନେ ସେ ବହୁତ ଜାଣିଥିଲେ କି କେଉଁ ସିଚୁଏସନରେ କେମିତି କାହା ସହିତ କଥା ହେଇକି ଆମେ କାମଟା କରେଇ ହେବ। କିନ୍ତୁ ତଥାପି ସେ କାହିଁକି ଅନସକ୍ସେସଫୁଲ ହେଲେ, କାହିଁକି ସେ ଯୁଦ୍ଧରେ ଜିତି ପାରିଲେନି? କାରଣ ନା ଧର୍ମ ଆଉ ଭଗବାନ ଶ୍ରୀକୃଷ୍ଣ ତାଙ୍କ ପକ୍ଷରେ ନଥିଲେ। ତାଙ୍କ ପାଖରେ ବଡ଼ ସୈନିକ ଥିଲା, ମାନେ ବଡ଼ ସେନା ଥିଲା, ମାନେ 11 ଅକ୍ଷୌହିଣୀ ସେନା ତାଙ୍କ ପାଖରେ ଥିଲା, ଯେହେତୁ ପାଣ୍ଡବ ପାଖରେ ଜମାରୁ 7 ଅକ୍ଷୌହିଣୀ ସେନା ଥିଲା। ତଥାପି ସେମାନେ ହାରିଲେ କାହିଁକି ନା, ଏକ ତ ସେମାନେ ଏକ ମନ ନଥିଲେ, ତା ଛଡ଼ା ତାଙ୍କ ପାଖରେ ଭଗବାନ ଶ୍ରୀକୃଷ୍ଣ ଆଉ ଧର୍ମ ନଥିଲା। ତେଣୁ ଯାହା ପାଖରେ ଧର୍ମ ଆଉ ଭଗବାନ ଥାନ୍ତି, ତାର ମାନେ ତାର ଜିତିବାଟା ନିଶ୍ଚିନ୍ତ। ତେଣୁ ଆମେ ଆମର କର୍ତ୍ତବ୍ୟ କରିବା ସହିତ ଆମର ଭଗବାନକୁ ଆଉ ଧର୍ମକୁ ବି ଆମ ସପକ୍ଷରେ ରଖିବା ଦରକାର। ତେଣୁ ଆମେ ଆଜିଠୁ କ'ଣ କରିବା ନା, ସବୁଦିନ ଭଗବାନଙ୍କର ନାମ ଜପ କରିବା, ତାକି ଭଗବାନ ବି ଆମ ସପକ୍ଷରେ ଆସନ୍ତୁ ଓ ଆମେ ବି ଜୀବନରେ ସଫଳତା ପାଉ। ହରେ କୃଷ୍ଣ।